ଆଜି ଜଗତସିଂହପୁର ଜିଲ୍ଲା ବାସିନ୍ଦାଙ୍କ ଅହରାତ୍ର ଧାରଣାର ପଞ୍ଚମ ଦିବସ। ତେବେ ଦୀର୍ଘ 5 ଦିନ ଧରି ଘର ଦ୍ୱାର, ଛୁଆ ମାଇପ, ମାଣ୍ଡୁ, ଇନଷ୍ଟାରେ ରିଲ୍ ଛାଡ଼ି ଏଠାରେ ଓଳିକାଓଳି ଅଧିଆ ପେଟେଇଥିବା ଜଗତସିଂହପୁରବାସୀ ସୋସିଆଲ ମିଡ଼ିଆରେ ବହୁଚର୍ଚ୍ଚିତ ବିଷୟ ଚଇନା ଆଳୁ, ସରି ସରି, ଟୁଙ୍ଗୁ କଦଳୀକୁ ଇଣ୍ଟରନ୍ୟାସନାଲ ଲେବୁଲରେ ଜିଆଇ ଟ୍ୟାଗ୍ ପ୍ରଦାନ କରିବା ଲାଗି ଫୁଲ୍ ଦମରେ ହୁଲୁକୁମତା ହେଉଛନ୍ତି। ତେବେ ରେଜଲ୍ଟ କ'ଣ ହେବ, ସେ କଥା ଆମେ ଜାଣୁନୁ କି ଆମ ରିପୋର୍ଟର ବି ଜାଣିନାହାନ୍ତି। ହେଲେ ଦୁଇ ଚାରିଟା ଲୋକଙ୍କଠୁ ବାଇଟ୍ ନେଇ ତମକୁ ନ ଦେଖିଲେ ତମେ କେଉଁ ବେଳକୁ ଆମ ଚ୍ୟାନେଲ ଦେଖିବାକୁ ଯିବ ନା ଆମ ଟିଆରପି ବଢ଼ିବ? ତେଣୁ ଦୁଇ ଚାରିଟା ରିଭ୍ୟୁ ଦେଖ। ଏ ସରକାର ଗୋଟା ଅପରାଗ ସରକାର। ଦେଖ, ଏଠି ଯେ ଟୋଟାଲ ମୁଢ଼ି ଭଜାଟା ଧରି ବିକୁଛି, ତାକୁ ବି ଜିଆଇ ଟ୍ୟାଗ୍ ମିଳିଯାଉଛି। ବାରିପଦାରେ ମୁଢ଼ିକି ମିଳିଲା, କେନ୍ଦ୍ରାପଡ଼ାରେ ରସାବଳିକି ମିଳିଲା, କଟକରେ ଦହିବରାକୁ ମିଳିଲା, ତ ଏପଟେ ପୁଣି ଢେଙ୍କାନାଳରେ ବରାକୁ ମିଳିଥିଲା, ଗାଜର, କନ୍ଦମୂଳ, ଦେଶୀ ଆଳୁ ସବୁକୁ ମିଳିଲା। ତ ଆମେ ଜଗତସିଂହପୁର ବାଲା କ'ଣ ପାପରେ ମୁଣ୍ଡିଆ ମାରୁଛୁ ନା ନିଆଁରେ ମୁତିଛୁ? ତ ଆମ ବାବଦକୁ କିଛି ବି ତ ଖରାରେ ସିଝେଇଥିବା ମୋ ଚନ୍ଦା ମୁଣ୍ଡର ନିୟମ ନେଇ ମୁଁ କହୁଛି, ଯଦି ଟୁଙ୍ଗୁ କଦଳୀ ଜିଆଇ ଟ୍ୟାଗ ନ ପାଏ, ତ ମୁଁ ଏଠି ଏଣ୍ଡ୍ରେସ ନହେଲେ ବଗ ଔଷଧ ଖାଇ ଶୋଇବି। ଦେଖନ୍ତୁ, ମୁଁ ଗୋଟେ ଭଦ୍ର, ନିରୀହ, ନିଷ୍କପଟ, ନିଶ୍ଚଳ ଲୋକ। ତ ମୋର ଘରେ ଚାରିଟା ଗୋରୁ ବନ୍ଧା ହେଇଛନ୍ତି, ଛଅଟା ମଜୁରିଆ ଅଛନ୍ତି। ତ ମୋର ଏଠିକି ଆସିବାର କିଛି ଇଣ୍ଟରେଷ୍ଟ ନଥିଲା। ହେଲେ ଆମ ସେ ଆରପଡ଼ା ପେଲାସ ପୁଅ ଗୁଲିଆ କହିଲା, କହିଲା, "ବଡ଼ବାପା, ତମେ ଯଦି ସେଠିକି ନ ଯିବ, ତମେ ଇନଷ୍ଟାଗ୍ରାମ ଆଇଡ଼ି ରିପୋର୍ଟ ମାରିଦେବେ।" ତ ବାଧ୍ୟ ହେଇ ମୁଁ ଦେଖିଲି, ଯଦି ମୁଁ ସେଠି ନ ଯାଉଛି, ମୋର ଇନଷ୍ଟାଗ୍ରାମରେ ଦୁନିଆ ଫଟୋ ଫଟୋ ପୋଷ୍ଟ କରିଥିଲି, ରିଲ୍ ଗୁଡ଼ାଏ ଗୁଡ଼ାଏ ପୋଷ୍ଟ କରିଥିଲି, ତ ସେଗୁଡ଼ା ସବୁ ବେକାର ଯିବ। ତ ବାଧ୍ୟ ହେଇ ତ ମୁନାଇ, ଆପଣ ତ ଦେଖୁଥିବେ ଟୁଙ୍ଗୁ କଦଳୀକୁ ଜିଆଇ ଟ୍ୟାଗ୍ ଦେବା ଲାଗି ଲୋକ କେମିତି ହେଉଛନ୍ତି। ତ ଆପଣ କ'ଣ କହିବେ ଏ ଟପିକ୍ ବାବଦକୁ? ନାଇଁ, ମିଳିବା କଥା। ମାନେ ଆକ୍ଚୁଆଲି ଟୁଙ୍ଗୁ ଭଳିଆ ପ୍ରଡ଼କ୍ଟ ସେ ଦିନକୁ ଦିନ ଲେବୁଲ୍ ୱାଇଜ୍ ଗ୍ରୋ କରି କରିକା ଚାଲୁଛି। ତ ରାଜ୍ୟରୁ ରାଜ୍ୟ ବାହାରେ, ଦେଶ ବାହାରେ ସେ ଦିନକୁ ଦିନ ତାର ଗୋଟା ଗ୍ରୋ କଲାଇ, ଗୋଟେ ଲେବୁଲ୍କୁ ଗଲାଇ ସେ। ତ ମାନେ ଏଠି ଟୁଙ୍ଗୁ କଦଳୀକୁ ଜିଆଇ ଟ୍ୟାଗ୍ ଦେବା କଥା। ହେଲେ ଏଇଥିପାଇଁ ଦିଆ ହେଇନି କି ମାନେ ଯଦି ଏଠା ଟୁଙ୍ଗୁ କଦଳୀକି ଜିଆଇ ଟ୍ୟାଗ୍ ଦିଆହେଉଛି, ଅଇଁଛା ନାଥ କହିବ ମୋ ଅଣ୍ଡାକୁ ଜିଆଇ ଟ୍ୟାଗ୍ ଦିଅ, କାହିଁକିନା ତା ଅଣ୍ଡା ଟିକେ ଡବଲ କେଶର। ଆଉ ଆଜି ଟୁଙ୍ଗୁ କଦଳୀ ଖାଇଛ ନା କ'ଣ ହେଲା? ମୁଁ ମାନୁଛି, ମୁଁ ଟୁଙ୍ଗୁ କଦଳୀ ଫ୍ୟାନ୍। ତ ଟୁଙ୍ଗୁ କ'ଣ ମୋତେ ସ୍ୱର୍ଗକୁ ନେବ ନା କ'ଣ? ତମେ ଯେଉଁ କଥାବାର୍ତ୍ତା କରୁଛ, ତ ଅଇଁଛା ଟୁଙ୍ଗୁ କଦଳୀ ବିକୁଛି ବୋଲି ତା ପ୍ୟାଣ୍ଟ ପକେଟରୁ କଦଳୀ ବାହାରିବ ନା କ'ଣ? ସେ କି କଥା? ଦେଖନ୍ତୁ, ମୋର ଗୋଟେ ଗ୍ରେଟର ଇଣ୍ଟେନ୍ସ ଥିଲା, ମୋ ପୁଷ୍କରା ହଲ୍ରେ ରିଲିଜ୍ ହେବା ପୂର୍ବରୁ ଟୁଙ୍ଗୁ କଦଳୀ ଜିଆଇ ଟ୍ୟାଗ୍ ପାଇବ। ହେଲେ ମୋ ପୁଷ୍କରା ସବେ ଟୁଙ୍ଗୁ କଦଳୀ ବାବଦରେ କହୁନାହାନ୍ତି। କହୁଛି ପରା, ପୁଷ୍କରା ମୋର ହଲ୍ରେ ପଡ଼ି ମାନେ ଟିଭିରେ ଦେଇ ସାରିଲେ, ହେଲେ ଟୁଙ୍ଗୁ କଦଳୀ ଏପର୍ଯ୍ୟନ୍ତ ଜିଆଇ ଟ୍ୟାଗ୍ ପାଇଲାନି। କ'ଣ ସବେ, ଆପଣ ଟୁଙ୍ଗୁ କଦଳୀ ବାବଦକୁ ଏତେ ଏକ୍ସାଇଟେଡ୍? ବିଶ୍ୱାସ କରିବନି, ଆରେ ମୁଁ ଭାବିଥିଲି ମୋ ପୁଷ୍କରା ରିଲିଜ୍ ଡେଟ୍ରେ ହଲ୍କୁ ଆସୁଥିବା ସବୁ ଅଡ଼ିଏନ୍ସକୁ ଟୁଙ୍ଗୁ କଦଳୀର ଗୋଟା ଶିରିଣୀ ଚଖେଇଥାନ୍ତି। ଆରେ ବାଃ! ଗୋଟା ଧନ୍ଦା ଚଲେଇଛ। ଜିଆଇ ଟ୍ୟାଗ କଥା ଉଠୁଛି ପରା। ହଁ, ଆରେ କି ସରକାର! ଆରେ ଇଲେକ୍ସନ ଆଇଲାଣି ବୋଲି ଗ୍ରୁପ ମାଇପଙ୍କୁ ଶାଢ଼ୀ ଦେ, ଗ୍ରୁପ ମାଇପଙ୍କୁ ଗାଡ଼ି ଦେ, ସବୁ ଦଉଛି। ଆଉ ଜିଆଇ ଟ୍ୟାଗ କଥା? ହଁ, କାହିଁକି ନା ତା ଓନ୍ ଲେବରରେ ସେ ତା ବାରିରେ, ତା ଗଛରେ ସେ ସୁନା ଝୁଲଉଛି, ସମସ୍ତଙ୍କୁ ଚଖଉଛି। ଶୁଣିଲୁ, ଶୁଣିଲୁ ଟିକେ, ଇଏ କିଏ? ସାର୍, ସେ ଆମ ଗାଁ ମଦନା ମାଇପ ପ୍ରେମ। ଆଗ ଇଲେକ୍ସନ ୱାର୍ଡ ମେମ୍ବର ଠିଆ ହବ। ତ ସାର୍, ସେଟା ଥାଉ। ହା, କାଇଁ ଗୋଟା ବାଳୁ। ଫେର ଗଲୁ ହେଲା ଏଇଠି ଆଇଲା ବେଳେ କହୁଛି ସ୍କେବିଡଲ ଲଗେଇ ଦିଅ। ସାର୍, ସେ ମାଇପେ କ'ଣ ଟୁଙ୍ଗୁ କଦଳୀ କଥା ମୋ ମୁଣ୍ଡ ଟେନସନ କରିବୁନୁ। ସେମିତି ଇଲେକ୍ସନ ଆଇଲେ ମୋ ଗାଣ୍ଡି ଚାଲରେ। ଫାଟୁଛି। ପୁରା ଆଜି ଟୋଟାଲ ହୁରା ଚଢ଼ିବା ଉପରେ। ଦେଖନ୍ତୁ, ମୋର କାହାକୁ ପର୍ସନାଲି ସେମିତି କିଛି କହିବାର ନାହିଁ, ତମେ ଖାଲି ବାଧ୍ୟ କଲ ବୋଲି କହୁଛି। ତ ମୁଁ ଏଠି ମାନେ କହିବା ପାଇଁ ଚାହୁଁଛି ଯେ ଆମେ ସମସ୍ତେ ଜାଣିଛେ ବାଇଗଣ କିଆରି ଏଠି ଟୁଙ୍ଗୁର। ହେଲେ ପବ୍ଲିକ ଏଠି ମାଙ୍କଡ଼ ହେଇ ଗଭର୍ଣ୍ଣମେଣ୍ଟର ଚୁଟି ଧରିବାକୁ ବଉଛି, ଯେଉଁଟା ଆଦୌ ଠିକ୍ କଥା ନୁହେଁ। ଦେଖନ୍ତୁ ସବ୍ୟାଇ, ଟୁଙ୍ଗୁ କଦଳୀ ଟପିକଟା ବର୍ତ୍ତମାନ ଗୋଷ୍ଠୀ କନ୍ଦଳର ରୂପ ନେଇ ଚେନ୍ନାଇ କତିରୁ ନେଇ ଚଇନା ଯାକେ, ସରି ସରି, ଚାଇନା ଯାକେ ବ୍ୟାପିଗଲାଣି। ତ ଆଜ୍ ଏ କଦଳୀ ଫ୍ୟାନ୍ ଏ ବାବଦକୁ ଆପଣଙ୍କର କିଛି କର୍ତ୍ତବ୍ୟ ଅଛି କି ନାହିଁ? ନାହିଁ କେମିତି? ତ ଆମେ ଏସବୁ ବାବଦକୁ ତିନି ଗୋଡ଼ରେ ଡେଆଁ ପିଲା। ତ ଯେହେତୁ ପଲିଟିକାଲ ପାୱାର କିଛି ଆମ ହାତରେ ନାହିଁ, ଆମେ ଡେଇଁ ପାରୁନୁ। ତ ସବୁ ଅଲିଉଡ଼ ଆର୍ଟିଷ୍ଟ ଆମେ ସ୍ଥିର କରିଛୁ, ଆମେ ଏ କଥା ନେଇ ଅନୁଭବ ଭାଇଙ୍କୁ ଦବୁ, ସେ କଥା ନେଇ ସଂସଦରେ ଉଠେଇବେ। ଖାଲି ଏକଥା କାହିଁକି, ତ ସୋନୁ ଗୁଡ଼ିଆ ମାଆର ଖଣ୍ଡ ସାକର କଥାଟା ବି ଉଠେଇବେ, କାହିଁକିନା ସେ ବୁଢ଼ୀ ଲୋକ ପୁଣି ମନ ଦୁଃଖ କରିବ। ତାର 50 ବର୍ଷର ବେପାର, ହେଲେ ଜିଆଇ ଟ୍ୟାଗ ନାହିଁ। ଆରେ ଅଭୟ ପୁଅ, ତୁ ବା କଣ କହିଥାନ୍ତୁ ଦେଖ। ଗୋଟେ ଲୋକ ଦୀର୍ଘ 20 ବର୍ଷ କାଳ ଆଳୁ ବେପାର କରି କରି ବେପାର ଛାଡ଼ି ପଛେ ଚେନ୍ନାଇ ପଳେଇଲା, ତାକୁ ଜିଆଇ ଟ୍ୟାଗ ମିଳିପାରିଲା ନାହିଁ। ତା ପୁଅ ବର୍ତ୍ତମାନ ଦେଶୀ କଦଳୀ ବିକି ୱାର୍ଲଡରେ ଫେମସ୍ ହେବାକୁ ବସିଲେ, ତାକୁ ବି ନାହିଁ। ତ ସେ ବାପ ପୁଅ କ'ଣ ନିଆଁରେ ମୁତିଥିଲେ? ଏଇ ବାଳ ଟପିକ ପାଇଁ ତତେ ମାଇକ୍ ଦିଆହେଇଥିଲା? Sir, it is not ବାଳ ଟପିକ୍। ଥାଉ, ବାଳ ଟପିକ ନୁହଁ, କଣ ତ ତଳ ଟପିକ। ସକାଳୁ ମାଇକିନା ସହ ଝଗଡ଼ା କରି ମୁଣ୍ଡ ଟିଣ ଅଛି। ପଇସା ଭାଷା ଭାଷା ଲଗେଇ ସଦେଇ ଭଲ ଲାଗିବ ତ? I extremely sorry to all ଜଗତସିଂହପୁରିଆ guys. ତ ଓଡ଼ିଆରେ ଗୋଟେ କଥା ଅଛି, ବୋଉକୁ ମାମୁଁ ଘର ବାଟ ପଚାରିବନି। ଏକଥା ଆପଣ ଜାଣିଥିବେ କି ନାହିଁ, କିନ୍ତୁ ମୁଁ ଭଲ ରକମ ଜାଣିଛି। ସେଥିପାଇଁ ଟୁଙ୍ଗୁ କଦଳୀ କଥାଟା ମୁଁ କେବେ ସାଂସଦରେ ଆଗରୁ ଉଠାଉନଥିଲି। ତ ଆପଣମାନେ ବାଧ୍ୟ କଲେ ବୋଲି ଉଠେଇଲି। ତ ଉଠେଇବା ପରର ଦୃଶ୍ୟଟା ଆପଣମାନେ ହୁଏତ ଲାଇଭରେ ଦେଖିଥିବେ, କେମିତି ସେ ବୁଢ଼ା ସମସ୍ତଙ୍କ ଆଗରେ ମୋ ମୁହଁରେ ଘଷି ଦେଲା। ଏଥିରେ ଆପଣମାନେ ଯେତିକି ମର୍ମାହତ ହେଇଥିବେ କି ନାହିଁ, କିନ୍ତୁ ମୁଁ ପ୍ରବଳ ମାତ୍ରାରେ ମର୍ମାହତ, କାହିଁକିନା ମୋତେ ଏଇ ଫ୍ରେଶଲି ଡିଭୋର୍ସ କରିଥିବା ବର୍ଷା ଏଥିରେ ବହୁତ ଖୁସି ହେଇଯାଇଥିବ। ତାଙ୍କ ସାହି ପଡ଼ିଶାରେ ମିଠା ପିଠା ମଧ୍ୟ ବାଣ୍ଟିଥିବ। ତ ଆପଣ ସମସ୍ତଙ୍କୁ ମୋର ଗୋଟେ ହମ୍ବୁଲ ରିକ୍ୱେଷ୍ଟ, ଆପଣ ସମସ୍ତେ ଯାଇ ନିଜ ଗାଁ ଗହଳିରେ ସମସ୍ତଙ୍କୁ ଶିଖାନ୍ତୁ ଯେ 24 ଇଲେକ୍ସନରେ କେହି ଭୋଟ ଦେବାକୁ ଆସିବେ ନାହିଁ। ଆଉ ଯଦି କେହି ବହକାଲିଆ ପଡ଼ି ଆଗ ଭୋଟ ଦେବାକୁ ଆସିଲା, କିଛି ନାହିଁ, ସେ ଗିହାଳପୁଅକୁ ଗଛରେ ବାନ୍ଧିଦେବ, ତା ମୁହଁରେ ଗୋଟେ ଆଳୁ ପଟି ପକାଇଦେବ, ତା ଅଥାନ ଥାନ ଜାଗାକୁ କଣ୍ଟିନ୍ୟୁଅସଲି ଟେକା ମାରି ଚାଲିବ ଅପ୍ ଟୁ ସେନ୍ସ ଯିବା ଯାକେ। ତେଣିକି ଯାହା ହବ ଦେଖାଯିବ ଆଉ। ଭାଇ, ବଗଲା କଣ କହୁଥିଲା? ତାର ପୁଣି କ'ଣ? ତା ବୁଢା କାକୁଡି।